ଏଇଟା ବହୁତ ବଢ଼ିଆ ଆଜ୍ଞା ଆଦୃତ ହେଉଛି। ଆମ ପାଖରେ କଷ୍ଟମର 3 ଇୟର୍ସ ହେଲାଣି, ଆମ ପାଖରେ କଣ୍ଟିନ୍ୟୁଅସ୍ ଅଛନ୍ତି, ରେଗୁଲାର ଆମର ଲୟାଲ କଷ୍ଟମର ସବୁ ଅଛନ୍ତି, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଏବେ ବି 3 ବର୍ଷ ହେଲାଣି ଏବେ ବି ମିଲେଟ୍ର ନୁଡ଼ଲ୍ସ ବା ପ୍ୟାନକେକ୍, ଦୋସା ମିକ୍ସ, ପପ୍ସ ଏଇସବୁ ଜିନିଷ ଦେଉଛନ୍ତି। ମୋ ନାଁ ସିଦ୍ଧାର୍ଥ ଶଙ୍କର ରାଉତ, ମୁଁ ସିଲେକ୍ଟ ଫ୍ରେଶ୍ର କୋଫାଉଣ୍ଡର। ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣଙ୍କ ଥ୍ରୁରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛୁ, ଆଉ ଆହୁରି ବି ପହଞ୍ଚିବା ପାଇଁ ଚାହୁଁଛୁ। ଆଜି 10 ନଭେମ୍ବର ଓଡ଼ିଶା ସରକାର ମିଲେଟ୍ ଡେ ହିସାବରେ ବା ମାଣ୍ଡିଆ ଦିବସ ହିସାବରେ ଆକୁ ଆମେ ସେଲିବ୍ରେଟ୍ କରୁଛୁ, କିନ୍ତୁ ମୁଁ ଯେମିତି ଭାବୁଛି ଯେ ଆମ ପାଇଁ ବର୍ଷକ 12 ମାସ, ସପ୍ତାହ, ମାସ, ସବୁଦିନ ଆମ ପାଇଁ ହେଉଛି ମିଲେଟ୍ ଡେ ବା ମିଲେଟ୍ ଇୟର୍ ବା ମିଲେଟ୍ ୱିକ୍, ମିଲେଟ୍ ମନ୍ଥ। କାରଣ ଆମେ ଚାଷୀଙ୍କଠୁ ନେଇକି ବା ପ୍ରଡ଼କ୍ସନ୍ଠୁ ନେଇକି କଞ୍ଜ୍ୟୁମର୍ ପର୍ଯ୍ୟନ୍ତ, କଷ୍ଟମର୍ମାନଙ୍କ ପର୍ଯ୍ୟନ୍ତ ଆମେ ପୁରା ଟୋଟାଲ୍ ଆମର ଚେନ୍ ଅଛି। ତେଣୁ ଆମ ପାଖରେ ପ୍ରଡ଼କ୍ସନ୍ ୟୁନିଟ୍ ଅଛି, ଚାଷୀ ଅଛନ୍ତି, ଆମର ରିଟେଲ୍ ଆଉଟଲେଟ୍ ଅଛି, ଆମେ ହୋଲସେଲ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ବଲ୍କ ଡିଲ୍ କରୁଛୁ, ଡାଇରେକ୍ଟ ରିଟେଲର୍ରେ କଞ୍ଜ୍ୟୁମର୍ ଅଛନ୍ତି। ତେଣୁ ଆମ ପାଇଁ ଏଇଟା ହେଉଛି ଗୋଟେ କହିବି କ'ଣ କି ବର୍ଷ ସାରାର ଗୋଟେ ଇଭେଣ୍ଟ ବା ଗୋଟେ ଏଫର୍ଟ ଆଉ ଏନ୍ଗେଜମେଣ୍ଟ। ଦେଖନ୍ତୁ, ମୁଁ କର୍ପୋରେଟ୍ରେ ଜବ୍ କରିଥିଲି, ମୁଁ 8.5 ବର୍ଷ 9 ବର୍ଷ ମୁଁ କର୍ପୋରେଟ୍ ଜବ୍ କରିଥିଲି, ଆଉ କର୍ପୋରେଟ୍ ଜବ୍ରେ ଟ୍ରାଭେଲିଂ, ଫୁଡ଼୍ ହ୍ୟାବିଟ୍, ୱାର୍କ କଲଚର୍, ଲାଇଫ୍ଷ୍ଟାଇଲ୍, ଏଇସବୁ ଜିନିଷର ଏତେ ଚେଞ୍ଜେସ୍ ଆସୁଛି ଯେ ଆମେ ଖାଇବା ପ୍ରତି ଇମ୍ପୋର୍ଟାନ୍ସ ଦେଉନୁ। ତେଣୁ ଆମେ ଭାବିଲୁ କୋଭିଡ଼ ପରେ, ଯେତେବେଳେ 3 ବର୍ଷ ତଳେ ଆମର ଗୋଟେ ଆଉଟଲେଟ୍ ୟୁନିଟ୍ 3ରେ ଆମେ ଖୋଲିଥିଲୁ, ସେତେବେଳେ ଆମେ ଭାବିଲୁ ଯେ ଲୋକଙ୍କ ପାଖରେ କେମିତି ଆମେ ଭଲ ଖାଇବା ପହଞ୍ଚେଇ ପାରିବୁ, ଆଉ ଇନ୍ଷ୍ଟାଣ୍ଟ ଖାଇବା ମିଲେଟ୍ର ପହଞ୍ଚେଇ ପାରିବୁ। ଯେଉଁମାନେ ଜବ୍ କରୁଛନ୍ତି ବା ଘରେ ଅଛନ୍ତି, ଛୋଟ ପିଲା, ବୟସ୍କ ଲୋକ, ସମସ୍ତଙ୍କ ପାଇଁ କେମିତି ମିଲେଟ୍ର କିଛି ନା କିଛି ଖାଇବା ବନେଇ ପାରିବୁ। ତ 3 ବର୍ଷ ତଳେ ଏଇ ଆଇଡ଼ିଆଟା ଆମର ଆସିଥିଲା, ଯେଉଁଠୁ ଆମେ ଆଉଟଲେଟ୍ ଆମର ଷ୍ଟାର୍ଟ କରିଥିଲୁ ସିଲେକ୍ଟ ଫ୍ରେଶ୍ ନାଁରେ, ୟୁନିଟ୍ 3 ଖାରବେଳନଗରରେ, ଆଉ ଏବେ ଏହାର ଦ୍ୱିତୀୟ ଆଉଟଲେଟ୍ ଏଇଟା ଖୋଲା ହୋଇଛି ସୌଭାଗ୍ୟନଗର ଏରିଆରେ। ଏଇଠି ଏଇ ଏରିଆରେ ଆମର ଏତେ କଷ୍ଟମର ଥିଲେ, ପୋଖରୀପୁଟ ହେଲା, ଆପଣଙ୍କର ଡୁମଡୁମା ହେଲା, ITR, ଖଣ୍ଡଗିରି, କଳିଙ୍ଗନଗର ଏଇସବୁ ଏରିଆରେ, ଜାଗମରା, ତ ଏଇସବୁ ଏରିଆର ଯେଉଁ ଆମର କଷ୍ଟମର୍ମାନେ ଥିଲେ ସେମାନେ ଆମକୁ ଡିମାଣ୍ଡ କଲେ ଯେ ଆମ ପାଖରେ ଗୋଟେ ଆଉଟଲେଟ୍ ଖୋଲନ୍ତୁ। ତେଣୁ ଆମେ ଦ୍ୱିତୀୟ ଆଉଟଲେଟ୍ ଏଇଠି ଖୋଲିଲୁ। ଆମ ପାଖରେ ମିଲେଟ୍ ଯଦି ଆପଣ ଦେଖିବେ ଇଣ୍ଡିଆରେ ବା ଆମ ପାଖରେ 9 ପ୍ରକାରର ମିଲେଟ୍ର ଗ୍ରେନ୍ ନର୍ମାଲି ମାନେ ଟିକେ ପ୍ରମିନେଣ୍ଟ ଅଛି, ବାକି ତା'ର ଭେରାଇଟିଜ୍ ତ ବହୁତ ଅଛି। ତ ଆମ ପାଖରେ ସେଇ ମିଲେଟ୍ର ଗ୍ରେନ୍ ହେଲା, ତା'ର ଅଟା ହେଲା, ତା'ର ଭାଲ୍ୟୁଏଟେଡ଼୍ ପ୍ରଡ଼କ୍ଟ ହେଲା, ଚକୋଲେଟ୍ ହେଲା, କେକ୍, ମଫିନ୍ସ, କୁକିଜ୍, ମିକ୍ସଚର୍, ମୁଢ଼ି, ଚୁଡ଼ା, ଏଭ୍ରିଥିଙ୍ଗ, ଅଟା, ସବୁକିଛି ମିଲେଟ୍ର ଆମ ପାଖରେ ଅଛି। ଇନ୍ଷ୍ଟାଣ୍ଟ ପ୍ରିମିକ୍ସେସ୍ ଅଛି, ଯେଉଁଥିରେ ନେଇକି ଆପଣ ଇଡ଼୍ଲି ଦୋସା ବନେଇ ପାରିବେ ସଙ୍ଗେ ସଙ୍ଗେ, ଫାଷ୍ଟଫୁଡ଼୍ ବନେଇ ଖାଇବା ପାଇଁ ଇଚ୍ଛା ହେଲା, ଆପଣ ନୁଡ଼ଲ୍ସ, ପାସ୍ତା, ଆପଣଙ୍କର ଇନ୍ଷ୍ଟାଣ୍ଟ ନୁଡ଼ଲ୍ସ ଏସବୁ ଜିନିଷ ଅଛି, ଆପଣଙ୍କର ପ୍ୟାନକେକ୍ ଅଛି, ଦୋସା ମିକ୍ସ ଅଛି, ତା'ପରେ ପଫ୍ ଅଛି, ଛୋଟ ପିଲାମାନେ ଖାଇବା ପାଇଁ ହେଲା, ଚିପ୍ସ ଖାଇବା ପାଇଁ ଇଚ୍ଛା ହେଲା, ତ ପଫ୍ ଅଛି ଆମ ପାଖରେ, ଆପଣଙ୍କର ଆରିସା, ଲଡ଼ୁ, ଆମର ଯେଉଁ ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ମୁଡ଼କି, ଆରିସା, ଏଇସବୁ ଜିନିଷ ବି ମିଲେଟ୍ରେ ଆମେ ବନଉଛୁ। ମିଲେଟ୍ର ଚକୋଲେଟ୍ ଯେମିତି କହିଲି, ପିଲାମାନଙ୍କ ପାଇଁ ବି ଚକୋଲେଟ୍ ଅଛି, ଆଉ ବାକି ଆପଣମାନେ ଦେଖୁଥିବେ ଯେ ଆମେ ସବୁ ଯେମିତି ମୁଢ଼ି ମିକ୍ସଚର୍, ଚୁଡ଼ା ମିକ୍ସଚର୍, ଆପଣଙ୍କର ମିଲେଟ୍ର ମିକ୍ସଚର୍, ରାଗିର ମାଣ୍ଡିଆର ମିକ୍ସଚର୍, ଏଇସବୁ ଜିନିଷ ଆମେ ବନଉଛୁ। ତେଣୁ ପାଖାପାଖି 150ରୁ 200 ପ୍ରକାରର ମିଲେଟ୍ର ପ୍ରଡ଼କ୍ଟ। ତା ଛଡ଼ା ବି ଆମ ଷ୍ଟୋର୍ରେ ଆପଣଙ୍କର ହେଲ୍ଦି ଫୁଡ଼୍ ଆଇଟମ୍ ଯେଉଁଗୁଡ଼ାକ ଓଟ୍ସ, କିନୁଆ, ସିଡ଼୍ସ, ଯେଉଁଗୁଡ଼ାକ ସୁପର୍ ଫୁଡ଼୍ସ ଆଜିକା ଦିନରେ କହୁଛନ୍ତି ବା ନ୍ୟୁଟ୍ରିସନ୍ ରିଚ୍ ଫୁଡ଼୍ କହୁଛନ୍ତି, ତ ସେଗୁଡ଼ାକ ବି ଆମ ପାଖରେ ଆଭେଲେବୁଲ୍ ରହୁଛି। ଏଇଟା ବହୁତ ବଢ଼ିଆ ଆଜ୍ଞା ଆଦୃତ ହେଉଛି। ଆମ ପାଖରେ କଷ୍ଟମର 3 ଇୟର୍ସ ହେଲାଣି, ଆମ ପାଖରେ କଣ୍ଟିନ୍ୟୁଅସ୍ ଅଛନ୍ତି, ରେଗୁଲାର ଆମର ଲୟାଲ କଷ୍ଟମର ସବୁ ଅଛନ୍ତି, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଏବେ ବି 3 ବର୍ଷ ହେଲାଣି ଏବେ ବି ମିଲେଟ୍ର ନୁଡ଼ଲ୍ସ ବା ପ୍ୟାନକେକ୍, ଦୋସା ମିକ୍ସ, ପପ୍ସ ଏଇସବୁ ଜିନିଷ ଦେଉଛନ୍ତି। ଆଉ ସ୍ପେଶିଆଲି ଆଜିକା ଦିନେ ଆପଣ ଦେଖିବେ ଯେଉଁମାନେ ଟିକିଏ ମେଣ୍ଟାଲି ଚ୍ୟାଲେଞ୍ଜଡ଼୍ ବା ଆମେ ତାଙ୍କୁ କହୁଛେ ଅଟିଜିମ୍, ଯେଉଁ ପିଲାମାନେ ଯେଉଁମାନଙ୍କର ଟିକିଏ ବିହେଭିଅରିଆଲ ହାଇପର୍ ବିହେଭିଅର ଆକ୍ଟିଭିଟିଜ୍ ରହୁଛି, ସେମାନଙ୍କ ପାଇଁ ସ୍ପେଶିଆଲି ଡକ୍ଟରମାନେ ପ୍ରେସ୍କ୍ରାଇବ୍ କରୁଛନ୍ତି ମିଲେଟ୍ସ ଖାଆନ୍ତୁ। କାରଣ ଏଥିରେ ଯେହେତୁ ଗ୍ଲୁଟେନ୍ ଅଂଶ ନାହିଁ, ତ ଗ୍ଲୁଟେନ୍ଟା ଆପଣଙ୍କର କ'ଣ କରିକି ହାଇପର୍ ଆକ୍ଟିଭିଟିକୁ ଆହୁରି ବଢ଼ାଏ, ତ ଏ ମିଲେଟ୍ ଖାଇବା ଦ୍ୱାରା ସେଇ ହାଇପର୍ ଆକ୍ଟିଭିଟିଟା କମ୍ ହୋଇଯିବ, ଆଉ ଡକ୍ଟର ସେଥିପାଇଁ ରେକମେଣ୍ଡ କରୁଛନ୍ତି। ବହୁତ ସାରା ଅଟିଜିମ୍ ପ୍ୟାରେଣ୍ଟସ୍ ଯେଉଁମାନେ ପିଲାମାନଙ୍କର ପିଲା ଅଟିଷ୍ଟିକ୍ ବା ଅଟିଜିମ୍ ଯେଉଁ ଅଛନ୍ତି, ଆମେ ବିଭିନ୍ନ ପ୍ରକାର ଫାଉଣ୍ଡେସନ୍ ସହିତ ବି ଟଚ୍ରେ ଅଛୁ, ଯେଉଁମାନେ କି ତାଙ୍କର ପ୍ୟାରେଣ୍ଟସ୍ମାନେ ଆସିକି ତାଙ୍କ ପିଲାମାନଙ୍କୁ ମିଲେଟ୍ର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ନେଇକି ଦେଉଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଆମେ ରିସର୍ଚ୍ଚ କରିକି ଖାଇବାକୁ ଟିକିଏ ଟେଷ୍ଟି ବନେଇଛୁ, ତେଣୁ ଆମେ ଜାଣିଥିଲୁ ଲୋକଙ୍କ ମନରେ ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥିଲା ଯେ ମାଣ୍ଡିଆଟା କଳା ଦେଖିବାକୁ, ଖାଇବା ବନେଇଲେ କ'ଣ ଲାଗିବ, ତ ତାକୁ ଆମେ ପ୍ରଥମରୁ ହିଁ ଟ୍ୟାକଲ୍ କରିଛୁ, ଚେଷ୍ଟା କରୁଛୁ ଟ୍ୟାକଲ୍ କରିବା ପାଇଁ। ତ ସେଥିପାଇଁ ଆମେ ଯେଉଁ ପ୍ରଡ଼କ୍ଟ ବନଉଛୁ ଏଇଟା ଆପଣଙ୍କୁ ଖାଇବା ପାଇଁ ବି ଟେଷ୍ଟି, ହେଲ୍ଦି ବି ରହିବ,
ସେମିତି ଆପଣ ଡେଫିନେଟଲି ଆଜ୍ଞା କଥାରେ ଅଛି, ଆପଣ ପିତା ଖାଇଲେ ବା ପିତା ପାଟିକୁ ରୁଚେନି କିନ୍ତୁ ଦେହ ପାଇଁ ଭଲ, ତେଣୁ ଦେହ ପାଇଁ ଯାହା ଭଲ ରହିବ ଡେଫିନେଟଲି ପାଟି ପାଇଁ ସେଇଟା କେବେ ସୁସ୍ୱାଦୁ ବା ସୁଆଦିଆ ରହିବନି। ବଟ୍ ଏଇଟା ଏମିତି ବି ନୁହଁ ଯେ ଗୋଟେ ନ ଖାଇବା ଜିନିଷ, ଆପଣ ଥରେ ଆସନ୍ତୁ, ଚେଷ୍ଟା କରନ୍ତୁ, ଦେଖାନ୍ତୁ, ଟ୍ରାଏଲ୍ କରନ୍ତୁ। ଏଠି ଆମର ଟ୍ରାଏଲ୍ ପାଇଁ ଦିଆହେଉଛି, ସାମ୍ପଲିଂ ପାଇଁ ଦିଆହେଉଛି, ଆପଣ ଭଲ ଲାଗିଲେ ଜିନିଷ କିଣିବେ। ଆମେ ତ ଯେହେତୁ କଷ୍ଟମର୍ମାନଙ୍କୁ ଦେଇ ଜାଣିଗଲୁଣି ଯେ ନାଇଁ ନାଇଁ ଆଜ୍ଞା ଏଇ ଜିନିଷ ସବୁ ଭଲ ଅଛି। ବଟ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଚାହୁଁଥିବେ ସେମାନେ ଆସିବେ। ଆଉ ୟଙ୍ଗ ମାସ୍ ପାଇଁ ସ୍ପେଶାଲି କହିବି, ଯେମିତି ଆମର ବାଇଟ୍ସ ହେଲା, କୁକିଜ୍ ହେଲା, ଗ୍ଲୁଟେନ୍ ଫ୍ରି କୁକିଜ୍ ହେଲା, ଏଇସବୁ ଜିନିଷ ଗୁଡ଼ା ରହୁଛି, ସେଗୁଡ଼ାକ ବି ସେମାନେ ମାନେ କର୍ପୋରେଟ୍ ଯେଉଁମାନେ ଜବ୍ କରୁଛନ୍ତି, ସ୍କୁଲ କଲେଜ ପିଲାମାନେ ହେଲା, ରେଡ଼ିମିକ୍ସ ହେଲା, ଇନ୍ଷ୍ଟାଣ୍ଟ ଫୁଡ଼୍ ହେଲା, ଏସବୁ ଜିନିଷ ବି ସମସ୍ତଙ୍କ ଟେଷ୍ଟି ରହୁଛି, ଆଉ ଟ୍ରାଏଲ୍ ବି କରିପାରିବେ ସେମାନେ ଆସିକି। ଆମର ଏଇଟା ସୌଭାଗ୍ୟନଗର ଆପଣଙ୍କର ଯେଉଁ ଭାରତ ପେଟ୍ରୋଲିୟମ୍ ଅଛି, ଭାରତ ପେଟ୍ରୋଲିୟମ୍ ପମ୍ପର ସାମ୍ନାରେ, ଏକ୍ଜାକ୍ଟଲି ସାମ୍ନାରେ ଫ୍ରେଣ୍ଡସ୍ କଲୋନୀ ଆଉ ସିଲେକ୍ଟ ଫ୍ରେଶ୍ ନାଁରେ ଅଛି, ଆପଣଙ୍କର ନରୁଲା ସୁଇଟ୍ସ ପାଖରେ ଏଇଟା। ଏଇପଟ ରୁଟ୍ରେ ଆପଣ ଯେଉଁ ନୂଆ ଜାଗମରା ରୋଡ଼୍ ଅଛି, ଏଇ ରୁଟ୍ରେ ପଡ଼ିବ ଆପଣଙ୍କର ଏଠି।